ମହନା ପ୍ରପର ମହନାର ସମସ୍ୟା ଭିତରେ ଆମେ କିଛି ସମସ୍ୟାକୁ ସାଉଁଟିଛୁ। ଗୋଟିଏ ହେଲା ମହନାର ପାଣି ସମସ୍ୟା, ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା। ଏଠି ଗୋରୁ ଗାଈମାନଙ୍କର ଯେଉଁ ଚରାଚାଲାଣ ହେଉଛି, ଗୋରୁ ଗାଈ ମଧ୍ୟ ବଜାରରେ ବୁଲୁଛନ୍ତି, ଗୋରୁ ଗାଈ ସମସ୍ୟା, ଗୋଟିଏ ଶୌଚାଳୟର ସମସ୍ୟା, ମାର୍କେଟ କମ୍ପ୍ଲେକ୍ସ ସମସ୍ୟା, ବିଦ୍ୟୁତ ସେବା ସମସ୍ୟା, ବସ୍ ଷ୍ଟାଣ୍ଡ ସମସ୍ୟା, ଗାର୍ଡୱାଲ ସମସ୍ୟା, ଫ୍ୟୁଜ୍ କୋଲ ସମସ୍ୟା, ଶ୍ମଶାନ ଘାଟ ସମସ୍ୟା, ଷ୍ଟାଡିୟମ ସମସ୍ୟା, ବାଲି ଗୁଡ଼ି ପଥର ଯେଉଁ ଚୋରି ହେଉଛି ସେଇ ସମସ୍ୟା। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରିକି ସବୁ ଗୁଡ଼ାକ ବର୍ତ୍ତମାନ କହି ରଖୁଛି। ଦେଖନ୍ତୁ, ମୋହନା କଲେଜ ଛକଠାରୁ ଆରମ୍ଭ କରି କଣ୍ଟେଇକୁଳି ପର୍ଯ୍ୟନ୍ତ ଯେଉଁଠିକି ଯିବେ ଆପଣ ଖାଲି କେବଳ ପାଇବେ ସମସ୍ୟା ହିଁ ସମସ୍ୟା। ଏଠି ପୂର୍ବରୁ ଚାରିଥର ସୂର୍ଯ୍ୟପାତ୍ର ବିଧାୟକ ହୋଇଥିଲେ, ଚକ୍ରଧର ପାଇକ ବିଧାୟକ ହୋଇଥିଲେ, ବର୍ତ୍ତମାନ ଦାଶରଥୀ ଗମାଙ୍କ ମଧ୍ୟ ବିଧାୟକ ହୋଇଛନ୍ତି। ସେମାନେ ବିଧାୟକ ହେବା ପୂର୍ବରୁ ଯେତେବେଳେ ଭୋଟ ଆସୁଛି, ସେମାନେ କହୁଛନ୍ତି ଯେ ଆମ ଭୋଟ ଦେଇସାରିଲା ପରେ ଆମେ ମୋହନାକୁ ନେଇ ପ୍ରାୟ ଓଡ଼ିଶାର ଏକ ନମ୍ବର ବ୍ଲକରେ ପରିଣତ କରିବୁ। କିନ୍ତୁ ଏଠିକାର ୱାର୍ଡ଼ ମେମ୍ବର, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଏଠିକାର MLA ଯେକୌଣସି ଲୋକ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋହନାର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ଆମେ ଆଜି ମୋହନା ଯୁବକ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଠିକାର ନେତାମାନଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଏବଂ ଆମେ ତାକୁ କହିବାକୁ ଚାହୁଁଛୁ, ଏଇ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ମୋହନାର ସ୍ଥାନୀୟ ସମସ୍ୟା ଗୁଡ଼ାକ ଯଦି ସମାଧାନ ନ ହୁଏ, ସେମାନଙ୍କୁ ଆମର ଯୁବକ ସଂଘ ତରଫରୁ ମୋହନାରେ ପ୍ରଚାର କରାଇ ଦେବୁନି କି ସେମାନଙ୍କୁ ଏଠି ତାଙ୍କର କୌଣସି ଗୋଟେ ବାନା ମଧ୍ୟ ମରାଇ ଦେବୁନି। ଆମେ ପୂର୍ବରୁ ସେମାନେ ସବୁ ବହୁତ ଭଲ ଭଲ କଥା କହିକି ଆସୁଛନ୍ତି, ଆମେ ଏହା କରିବୁ ସେୟା କରିବୁ, କିନ୍ତୁ ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ମୋହନାର ସାଧାରଣ ସମସ୍ୟା ଯେଉଁଟାକି ୱାର୍ଡ଼ ମେମ୍ବର ଲେଭେଲରେ ହେଇପାରିବ, ସରପଞ୍ଚ ଲେଭେଲରେ ହେଇପାରିବ, କୌଣସି ପ୍ରକାର ସମସ୍ୟାର ସମାଧାନ କରିପାରିଲାନି। ସେଥିପାଇଁ ଏହି ସମସ୍ୟା ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ଭିତରେ ସମାଧାନ ନ ହୁଏ, ତାହେଲେ ଆମର ଯୁବକ ସଂଘ ତରଫରୁ ଏଇଠି ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତା ଅବରୋଧ ହେବ, ଦରକାର ପଡ଼ିଲେ ଏଠିକାର ପ୍ରଶାସନ ସବୁ ଅଫିସକୁ ସିଲ୍ କରିଦିଆଯିବ, ଆଗକୁ ଯାହା ଯାହା କାର୍ଯ୍ୟକାରୀ ଯଦି ହେଉନି, ଯାହା ଦରକାର ପଡ଼ିବ ଆମେ ତାହା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଣ୍ଟା ଭିଡ଼ିଛୁ। ସେଥିପାଇଁ ଆମେ ଏଠି ପ୍ରଶାସନକୁ ଦାୟୀ ଦେଉନାହୁଁ, ଆମେ ଯଦି ଦାୟୀ ଦେଉଛୁ ଏଠିକାର ଶାସକ ଦଳକୁ ଦାୟୀ ଦେଉଛୁ।